ଜାନୁଆରୀ 7 ୟୁଏସ୍ର ଲସ୍ ଏଞ୍ଜେଲେସ୍ରେ ଅଗ୍ନି ପ୍ରଳୟ ସମୟରୁ ଏହା ପ୍ରାୟ 10,000ରୁ ଅଧିକ ଲୋକଙ୍କର ଘର ପରିବର୍ତ୍ତନ କରିବାକୁ ମଜବୁର କରିଛି। ଏହା କାଲିଫର୍ଣ୍ଣିଆରେ ହୋଇଥିବା ସର୍ବାଧିକ କ୍ଷତିକାରୀ ଅଗ୍ନି ପ୍ରଳୟ ମଧ୍ୟରୁ ଗୋଟିଏ ଏବଂ ପୃଥିବୀ ପରିସରରେ ଏହାର ଶକ୍ତିଶାଳୀ ଆତଙ୍କ ସୃଷ୍ଟି କରିଛି। କିନ୍ତୁ ପ୍ରକୃତରେ କିଏ ଏହି ଅଗ୍ନି ପ୍ରଳୟକୁ ସୃଷ୍ଟି କଲା? ଚାଲନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା। ଏହି ବର୍ଷ ଲସ୍ ଏଞ୍ଜେଲେସ୍ କୌଣସି ପ୍ରକାରର ବର୍ଷା ପାଇନାହିଁ। ବର୍ଷାର ଅଭାବ ସହିତ ଶକ୍ତିଶାଳୀ ଶୁଷ୍କ ଏବଂ ଗରମ ପବନର ସମ୍ମିଳନୀରେ ଏହି ମାସରେ ଅଗ୍ନି କ୍ରିୟାକଳାପରେ ବୃଦ୍ଧି ହୋଇଛି। କାଲିଫର୍ଣ୍ଣିଆରେ ଅଗ୍ନି ପ୍ରଳୟ ଅସାଧାରଣ ନୁହେଁ। ଏହି ବର୍ଷ ଦକ୍ଷିଣ କାଲିଫର୍ଣ୍ଣିଆରେ ଦୀର୍ଘ 8 ମାସ ଧରି ବୃଷ୍ଟିପାତ ନ ହେବାରୁ ସର୍ବାଧିକ ଶୁଷ୍କ ଅବଧି ଥିଲା। ଅଗ୍ନି ପ୍ରଳୟ ପୃଥିବୀ ପରିସରରେ ଅନେକ ଜାଗାରେ ବୃଦ୍ଧି ପାଇବା ସହିତ ଭାରତରେ ମଧ୍ୟ ବୃଦ୍ଧି ପାଇଛି। ଜଳବାୟୁ ପରିବର୍ତ୍ତନର ଏଥିରେ ବଡ଼ ଭୂମିକା ରହିଛି। ବୃଦ୍ଧି ପାଇଥିବା ପୃଥିବୀର ତାପମାତ୍ରା ଦେଶ ଭରି ଗରମ ଏବଂ ଶୁଷ୍କ ପରିସ୍ଥିତି ସୃଷ୍ଟି କରିଛି। ଏହି ଅଗ୍ନି ପ୍ରଳୟ ଗୁଡ଼ିକ କେବଳ ଅଧିକ ସମ୍ଭାବନା ନୁହେଁ, ବରଂ ସହଜରେ ପ୍ରସାରିତ ହେବାକୁ ସାହାଯ୍ୟ କରେ। ଏପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଗରମ ଅବଧି ଅର୍ଥାତ୍ 2023-24କୁ ଗଣନା କରାଯାଇଛି। ଅଗ୍ନି ପ୍ରଳୟ ପାଇଁ ଏହା ଏକ ଉତ୍ତମ ଇନ୍ଧନର ସ୍ରୋତ ସୃଷ୍ଟି କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2005ରୁ 2021 ପର୍ଯ୍ୟନ୍ତ ଜଙ୍ଗଲରେ ଅଗ୍ନିକାଣ୍ଡର 16 ଗୁଣ ବୃଦ୍ଧି ଘଟିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଅନୁଯାୟୀ ପ୍ରାୟ 34,522 ବର୍ଗ କିଲୋମିଟର ଜଙ୍ଗଲ ଅର୍ଥାତ୍ ଭାରତର ସମୁଦାୟ ଅଞ୍ଚଳର 1%ରୁ ଅଧିକ ନଭେମ୍ବର 2023ରୁ ଜୁନ୍ 2024 ମଧ୍ୟରେ ପୋଡ଼ିଯାଇଥିଲା। ଏହି ଅଂଶ ଗୁଡ଼ିକର ବଡ଼ ଅଂଶ ଓଡ଼ିଶାରୁ ଉତ୍ପନ୍ନ ହୁଏ। ଗତ କିଛି ବର୍ଷ ଧରି ଶିମିଳିପାଳ ବନ୍ୟଜୀବୀ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ, ଚମ୍ପୁଆ ଅଗ୍ନି ପ୍ରଳୟ କେଉଁଝର ଜିଲ୍ଲାରେ, ବାଲିଗୁଡ଼ା କନ୍ଧମାଳ ଜିଲ୍ଲାରେ, ଚନ୍ଦକା ଖୋର୍ଦ୍ଧା ଜିଲ୍ଲାରେ, ତୁମୁଡ଼ିବନ୍ଧ କନ୍ଧମାଳ ଜିଲ୍ଲାରେ, ସୁନାବେଡ଼ା ନୂଆପଡ଼ା ଜିଲ୍ଲାରେ, ନାରାୟଣପାଟଣା କୋରାପୁଟ ଜିଲ୍ଲାରେ, ମୋହନା ଗଜପତି ଜିଲ୍ଲାରେ, ଝରିଓଗାଁ ନବରଙ୍ଗପୁର ଜିଲ୍ଲାରେ, କୁମୁସାର ଗଞ୍ଜାମ ଏବଂ ସୋର ବାଲେଶ୍ୱର ଜିଲ୍ଲାରେ ବଡ଼ ଅଗ୍ନି ପ୍ରଳୟର ସ୍ଥିତି ଘଟିଛି। 2024 ମସିହାରେ ଓଡ଼ିଶା ଜଙ୍ଗଲରେ ନିଆଁ ଲାଗିବା ଘଟଣାର ସାକ୍ଷୀ ରହିଥିଲା, ଯାହା ପୂର୍ବରୁ ରାଜ୍ୟକୁ ଅଡୁଆରେ ପକାଇଥିଲା। ରାଜ୍ୟରେ ବାରମ୍ବାର ଘଟୁଥିବା ଅଗ୍ନିକାଣ୍ଡର ଘଟଣାର ମୁକାବିଲା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଗରମ ଋତୁରେ ଅଗ୍ନି ପ୍ରଳୟର ସହ ଲଢ଼ିବା ପାଇଁ ଏବଂ ମାନବ ଜୀବନ, ଉଦ୍ଭିଦ ଏବଂ ପ୍ରାଣୀ ଜୀବନକୁ ସୁରକ୍ଷିତ କରିବା ପାଇଁ ରାଜ୍ୟର ସମୁଦାୟ ବନରେ AI ଆଧାରିତ କ୍ୟାମେରା ସ୍ଥାପନ କରିବା, ସରକାର କର୍ମଚାରୀଙ୍କ ସହଜ ପ୍ରବେଶକୁ ସୁନିଶ୍ଚିତ କରିବା ପାଇଁ ସରକାର 10ଟି ATV ଅଲ୍ ଟେରାଇନ୍ ଭେହିକିଲ୍ସ ଅର୍ଥାତ୍ ସମସ୍ତ ଭୂମି ଯାନ କ୍ରୟ କରିଛନ୍ତି। ଜଳବାୟୁ ପରିବର୍ତ୍ତନର ଆମର ପରିବେଶରେ ପ୍ରଭାବର ଫଳସ୍ୱରୂପ ବିପତ୍ତିକର ପରିଣାମ ଘଟୁଛି। ସରକାର ଦାୟିତ୍ୱ ପଦକ୍ଷେପ ନେଉଛନ୍ତି, କିନ୍ତୁ ସାଧାରଣ ନାଗରିକ ଭାବରେ ଆମେ ଆମର ବ୍ୟବହାର ପ୍ରଣାଳୀକୁ ନଜରଦାରୀ କରୁଛୁ ଏବଂ ଆମେ ଆମର ଭାଗ ନେବା ପାଇଁ ପ୍ରତିଜ୍ଞା କରୁଛୁ। ଆସନ୍ତୁ ଆଜି ହିଁ ଆରମ୍ଭ କରିବା।